ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ର ପୁରୀ ଜିଲ୍ଲା ଶାଖା ସମ୍ମିଳନୀ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବିଧାୟକ ତାଙ୍କ ବକ୍ତବ୍ୟରେ ଇପିଏଫ୍ ପେନ୍ସନ୍ଭୋଗୀଙ୍କ ସର୍ବନିମ୍ନ ପେନ୍ସନ୍ ମାସିକ 9000 ଟଙ୍କାକୁ ବୃଦ୍ଧି କରିବା ସହ ମହଙ୍ଗା ଭତ୍ତା ପ୍ରଦାନ ଦାବିକୁ ଦୃଢ଼ ସମର୍ଥନ କରିଥିଲେ। ଏହି ବାବଦରେ ସେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ସହ ପେନ୍ସନ୍ ବୃଦ୍ଧି ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରକାଶ କରିଥିଲେ। ଏଥିସହ ଆସୋସିଏସନ୍ର ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ସମ୍ମିଳନୀର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହି 30 କୋଟି ଜିଲ୍ଲାରୁ ଆସିଥିବା ଆସୋସିଏସନ୍ର ଜିଲ୍ଲା ପ୍ରତିନିଧିମାନଙ୍କ ଉପଯୁକ୍ତ ଆତିଥ୍ୟତା ବାବଦରେ ସହାୟକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ସର୍ବଭାରତୀୟ ଉପସଭାପତି ଭାଗ୍ୟଧର ବ୍ରହ୍ମା ଉଦ୍ବୋଧନ ଦେଇ ଓଡ଼ିଶା ସମେତ ଦେଶରେ ଥିବା 67 ଲକ୍ଷ ଇପିଏଫ୍ ପେନ୍ସନ୍ ଭୋଗୀଙ୍କୁ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା ଦେବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ ବର୍ଦ୍ଧିତ ପେନ୍ସନ୍ ଦେବା ଏବଂ ଓଡ଼ିଶାର ସମସ୍ତ ପେନ୍ସନ୍ ଭୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କର ଏହି ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ ମାୟାଧର ମଲ୍ଲିକ, ଉପସଭାପତି ସଚ୍ଚିଦାନନ୍ଦ ସାମନ୍ତରାୟ, ହରେକୃଷ୍ଣ ବେହେରା, କଟକ ଜିଲ୍ଲା ସଭାପତି ରାଜକିଶୋର ସ୍ୱାଇଁ ସହ ସମ୍ପାଦକ ବୁଲେଇ ବେହେରା, ସଂଯୋଜକ ରବୀନ୍ଦ୍ର କୁମାର ପରିଡ଼ା ଏବଂ ଜଗତସିଂହପୁର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସମ୍ପାଦକ କଣ୍ଡୁରୀ ଚରଣ ସୁବୁଦ୍ଧି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୈଳାସ ଚନ୍ଦ୍ର ସାହୁ, ଋଷିକେଶ ପାଣି, ପ୍ରସନ୍ନ କୁମାର ଦାସ ପ୍ରମୁଖ ବିବରଣୀ ଉପରେ ଆଲୋଚନା କରିଥିଲେ। ଦିଗମ୍ବର ପଣ୍ଡା ଧନ୍ୟବାଦ ଦେଇଥିଲେ। ଶେଷରେ ଦିବଂଗତ ସଦସ୍ୟମାନଙ୍କର ଆତ୍ମର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା ଶେଷ କରାଯାଇଥିଲା। ଦେଇଦେବି ପାଖେଇ ଯିବେ ହେଲା, ଟିକେ ଦେଇଦେବି ପାଖେଇ ଯିବେ। ହ୍ୟାଲୋ ଅତିଥିମାନେ, କର୍ମକର୍ତ୍ତାମାନେ, ସମସ୍ତଙ୍କୁ ପୁରୀ ବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଆଜି ଆଖଣ୍ଡଳମଣି ବାବାଙ୍କ ପରିସରରେ ଏକତ୍ରିତ ହୋଇଛନ୍ତି। ବାବା ଆଖଣ୍ଡଳମଣି ଆମର ପୁରୀର ଏଇ ଗୋଟେ ଅନୁଷ୍ଠାନ ହେଇସାରିଲାଣି। ଏଠି ମୁଁ ମ୍ୟୁନିସିପାଲିଟି ନଗରପାଳ ଥିଲାବେଳେ